ଗୋଟିଏ ବର୍ଷ ଭଲ ବର୍ଷା ହେଲା। ପୁରା ରାଜ୍ୟ ବନ୍ୟାର ଘେର ଭିତରେ ଥିଲା। ସଲୁମିଆର କୁଡ଼ିଆ ମଧ୍ୟ ଭାସିଗଲା। ସେ ନିଜ ସ୍ତ୍ରୀ ସହିତ ଗୋଟେ ଗଛ ଡାଳରେ ଯାଇ ବସି ପଡ଼ିଲା। ଚାରିଆଡ଼େ ପାଣି ହିଁ ପାଣି ଥିଲା। ଠିକ୍ ସେହି ସମୟରେ ଦୂରରୁ କଳା ରଙ୍ଗର କିଛି ଜିନିଷ ଭାସି ଆସି ଗଛ ମୂଳରେ ଲାଗିଲା। ସଲୁମିଆ ଦେଖିଲା, ତାହା ଗୋଟେ ଛୋଟ ହାତୀ, ବିଲକୁଲ ଛୁଆ ହାତୀଟିଏ ଥିଲା। 2 ଦିନ ଯାଏଁ ବନ୍ୟା ପାଣି ଶୁଖିଲା ନାହିଁ। ସଲୁମିଆ ଓ ସ୍ତ୍ରୀ ସଲିମା ଗଛର ପତ୍ର ଖାଇ ଗଛ ଉପରେ ବଞ୍ଚି ରହିଲେ। ସଲୁମିଆ ଗଛର କଅଁଳିଆ ପତ୍ର ଓ ଡାଳ ଭାଙ୍ଗି ହାତୀ ଉପରକୁ ପକାଏ। ହାତୀ ଛୁଆଟି ମଧ୍ୟ ସେହି ପତ୍ରକୁ ଶୁଣ୍ଢରେ ଧରି ବଡ଼ ଆନନ୍ଦରେ ଖାଉଥାଏ ଓ ଖୁସିରେ ସଲୁମିଆଙ୍କୁ ମଧ୍ୟ ଅନାଉଥାଏ, ଯେପରି ନିଜ ମା ଛୁଆଙ୍କୁ ଖାଇବାକୁ ଦିଏ। ଧୀରେ ଧୀରେ ବନ୍ୟା ପାଣି ମଧ୍ୟ ଶୁଖିବାକୁ ଲାଗିଲା। ସଲୁମିଆ ଓ ସଲିମା ଦୁହେଁ ଗଛରୁ ତଳକୁ ଆସିଲେ ଆଉ ନିଜ ହାତ ଗୋଡ଼ ସିଧା କଲେ ଓ ଛୋଟ ହାତୀଟିକୁ ଦେଖିବାକୁ ଲାଗିଲେ। ହାତୀ ଛୁଆଟି ମଧ୍ୟ ବଡ଼ ଖୁସିରେ ତାଙ୍କୁ ଦେଖୁଥାଏ। ଠିକ୍ ସେହି ସମୟରେ ସଲୁମିଆ ତା ପିଠିକୁ ଆଉଁସିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ହେ ଗଜରାଜ, ଏବେ ତୁମେ ନିଜ ଘରକୁ ଚାଲିଯାଅ। କିନ୍ତୁ ଛୋଟ ହାତୀ ତ ସଲୁମିଆ ସାଥିରେ ରହିବା ପାଇଁ ନିର୍ଣ୍ଣୟ କରିସାରିଥିଲା। ତେଣୁ ସଲୁମିଆ ପୁଣି ଏକ ନୂଆ କୁଡ଼ିଆ ତିଆରିଲା। ଛୋଟ ଗଜରାଜ ତାକୁ ବହୁତ ସାହାଯ୍ୟ କଲା। ଏଠାରୁ ସେଠାରୁ ଓଜନିଆ କାଠ ଆଣି ସଲୁମିଆକୁ ଦେଉଥାଏ ଓ ନିଜ ଶୁଣ୍ଢରେ ମାଟିର କାନ୍ଥକୁ ମଧ୍ୟ ସିଧା କରିଦେଉଥାଏ। ଧୀରେ ଧୀରେ ସଲୁମିଆ ଓ ସଲିମାର ଜୀବନ ଭଲରେ କଟିବାକୁ ଲାଗିଲା। ଗାଁର ଅନ୍ୟ ଲୋକମାନେ ମଧ୍ୟ ଉଚ୍ଚା ଉଚ୍ଚା ସ୍ଥାନ ଦେଖି ଘର ତିଆରିବାକୁ ଲାଗିଲେ। ସମସ୍ତେ ଖୁସିରେ ରହିଲେ। ଜମିବାଡ଼ିରେ ମଧ୍ୟ ଭଲ ଫସଲ ହେଲା। ଏପରି କିଛି ବର୍ଷ କଟିଗଲା। ଗଜରାଜ ମଧ୍ୟ ବଡ଼ ହୋଇଗଲା। ଏଣେ ସଲୁମିଆର ପିଲାମାନେ ମଧ୍ୟ ବଡ଼ ହୋଇଗଲେ। ସଲୁମିଆ ଗାଁରେ ମୂଲ ମଜୁରୀ ଲାଗି ସମସ୍ତଙ୍କର ପେଟ ପୋଷେ ଆଉ ଗଜରାଜ ସାଙ୍କୁଳାରେ ବନ୍ଧା ହୋଇ ରୁହେ। ଗାଁର ପିଲାମାନେ ମଧ୍ୟ ହାତୀ ସହ ଆସି ଖେଳନ୍ତି ଓ ତା ପାଇଁ ଫଳମୂଳ ଆଣି ଦିଅନ୍ତି। କିନ୍ତୁ ସଲିମା ସେସବୁ ନିଜ ପିଲାମାନଙ୍କ ପାଇଁ ଲୁଚାଇ ରଖିଦିଏ ଆଉ ହାତୀକୁ ଯାହା ବଳକା ହୁଏ ତାହା ଦିଏ। ଗଜରାଜ ସଲୁମିଆକୁ ବହୁତ ଭଲ ପାଉଥିଲା। ସେ ଭୋକରେ ରହିବାକୁ ପଡ଼ିଲେ ମଧ୍ୟ ସଲୁମିଆକୁ ଛାଡ଼ି ଯିବାକୁ ଚାହୁଁନଥିଲା। ସଲୁମିଆ ଯେବେ ଜଙ୍ଗଲରୁ କାଠ ଆଣିବାକୁ ଯାଏ, ହାତୀକୁ ମଧ୍ୟ ନେଇଯାଏ। ସେଦିନ ଗଜରାଜ ଜଙ୍ଗଲରେ ବଡ଼ ଖୁସିରେ ଫଳମୂଳ ଖାଏ। ଦିନେ ସଲୁମିଆ ରୋଗରେ ପଡ଼ିଗଲା। ବହୁଦିନ ଯାଏ ତାର ଦେହ ଭଲ ହେଲା ନାହିଁ। ଏଣେ ସଲିମା ଗଜରାଜକୁ ଭଲରେ ଖାଇବାକୁ ଦେଲା ନାହିଁ, ଯାହାଫଳରେ ହାତୀର ପେଟ ପୂରେ ନାହିଁ। ସଲିମା ନିଜ ପିଲାମାନଙ୍କୁ ଖାଇବାକୁ ଦିଏ ତ ହାତୀ ତାକୁ ରାଗରେ ଦେଖେ। ଦିନେ ସଲିମା ଗଜରାଜର ସାଙ୍ଗୁଳି ଖୋଲିଦେଲା ଆଉ କହିଲା, ଏଠାରୁ ଚାଲିଯା, ଆମକୁ ଖାଇବାକୁ ତ ମିଳୁନାହିଁ, ତତେ କେଉଁଠୁ ଦେବୁ? ଗଜରାଜ ଦୁଃଖରେ ସିଧା ସଲୁମିଆ ପାଖକୁ ଗଲା ଓ ସେଠାରେ ସଲୁମିଆକୁ ଦେଖି ସବୁ କିଛି ବୁଝିପାରିଲା। ତେଣୁ ଗଜରାଜ ତାକୁ କୌଣସି ପ୍ରକାରେ ପିଠି ଉପରେ ବସାଇ ସହର ଆଡ଼କୁ ଚାଲିଲା। କିଛି ସମୟ ପରେ ସେମାନେ ଗୋଟେ ଗାଁରେ ପହଞ୍ଚିଗଲେ। ସେଠାରେ ମେଳା ଲାଗିଥିଲା। ତେଣୁ ପିଲାମାନେ ହାତୀକୁ ଦେଖି ଆସି ଘେରିଗଲେ। ପିଲାମାନଙ୍କର ଖୁସି କହିଲେ ନ ସରେ। ସେମାନେ ନିଜ ନିଜ ବାପା ମାଙ୍କ ପାଖରେ ଅଳି କଲେ ଯେ ହାତୀ ଉପରେ ବସିବା ପାଇଁ। ସଲୁମିଆ ତ ସେଇଆ ଚାହୁଁଥିଲା। ବାପା ବାପା, ମୁଁ ହାତୀ ଉପରେ ବସିବି। ଅବଶ୍ୟ ବସିବ। ସଲୁମିଆ ଛୋଟ ପିଲାଟାକୁ ହାତୀ ଉପରେ ବସାଇ ଦେଲା। ତାକୁ ଦେଖି ବାକି ପିଲାମାନେ ମଧ୍ୟ ଜିଦି କଲେ। ଏବେ ସଲୁମିଆ ଚିନ୍ତା କଲା ଆଉ କହିଲା, ହାତୀ ଉପରେ ବସିବା ପାଇଁ ମୁଁ ସବୁ ପିଲାଙ୍କ ଠାରୁ ଟଙ୍କାଏ ଲେଖା ନେବି। ପୁରା ଦିନ ସଲୁମିଆ ଏହି କାମ କଲା। ସେଦିନ ସଲୁମିଆ ଓ ଗଜରାଜ ବହୁତ ଭଲ ଭଲ ଭୋଜନ ମଧ୍ୟ ଖାଇଲେ। ସନ୍ଧ୍ୟା ହେବାରୁ ଦୁହେଁ ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ଯାହା ଖାଦ୍ୟ ବଳକା ହୋଇଥିଲା, ସଲୁମିଆ ତାକୁ ମଧ୍ୟ ବାନ୍ଧିଲା। ବାକି 50 ଟଙ୍କା ମଧ୍ୟ ବଚତ ହୋଇଥିଲା। ସଲୁମିଆ ଓ ଗଜରାଜ ଦୁହେଁ ଆସି ଘରେ ପହଞ୍ଚିଗଲେ। ଏଣେ ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ସୁସ୍ୱାଦୁ ଭୋଜନ ଦେଖି ପିଲାମାନେ ଖାଇବାକୁ ଲାଗିଲେ। ଏଣେ ସଲୁମିଆ କହିଲା, 50 ଟଙ୍କା ମଧ୍ୟ ଆଣିଛି, କିଛି ଦିନ ତ ଭଲରେ ଚଳିଯିବା। ତୁମେ ଜାଣିଛ, ଏସବୁ ଗଜରାଜ ଯୋଗେ ହିଁ ମିଳିଛି। ଏକଥା ଶୁଣି ସଲିମା ସ୍ନେହରେ ଗଜରାଜକୁ ଆଉଁସିବାକୁ ଲାଗିଲା ଓ ହାତରେ ଥିବା ଲଡୁ ଗଜରାଜକୁ ଦେଲା। କିନ୍ତୁ ଗଜରାଜ ମୁଣ୍ଡ ହଲାଇ ମନା କଲା, ମାନ ଯେପରି ସେ କହୁଥିଲା, ଆଜି ମୋ ପେଟ ପୁରି ଯାଇଛି, ପିଲାମାନଙ୍କ ପାଇଁ ରଖିଦିଅ।